ଭାଙ୍ଗିରୁଜି ଗଲାଣି ଐତିହ୍ୟ। କେଉଁଠି କାନ୍ଥରୁ ଇଟା ଖସିଲାଣି ତ ଆଉ କେଉଁଠି ପୁରା କାନ୍ଥ ଭୁଶୁଡ଼ି ଗଲାଣି, ହେଲେ ପଡ଼ୁନି କାହା ନଜର। ଗଞ୍ଜାମ ଜିଲ୍ଲାର ରସିକୁଲିଆ ନଦୀ ମୁହାଣରେ ଅବସ୍ଥିତ ଐତିହ୍ୟ ସମ୍ପନ୍ନ ପୋତାଗଡ଼ ଦୁର୍ଗ ଯାହାବି ରାଜ୍ୟ ସରକାର ତଥା ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଏ ପ୍ରାକୃତିକ ବନ୍ଦରର ଭଗ୍ନ ବତୀଘର, ଗୁପ୍ତଦ୍ୱାର, ଘୋଡ଼ାଶାଳ ଏବେ ଭଗ୍ନ ଅବସ୍ଥାରେ। ଏହି ବନ୍ଦରଟି ବ୍ରିଟିଶ ଶାସନ କାଳରେ ସମୃଦ୍ଧ ହୋଇଥିଲା। ଏହି ପୋତାଗଡ଼ ମୁସଲମାନ ଶାସକମାନଙ୍କ କୀର୍ତ୍ତି ବୋଲି ଅନୁମାନ କରାଯାଏ। ଏହାର ପ୍ରମାଣ ସେଠାରେ ଥିବା ଏକ ପୁରାତନ ମସଜିଦ, ଏହା ମଧ୍ୟ ଏବେ ପରିତ୍ୟକ୍ତ ଅବସ୍ଥାରେ ରହିଛି। ପୋତାଗଡ଼ର ଅନତି ଦୂରରେ ଦେଖିବାକୁ ମିଳେ ଏକ କବରଖାନା, ଏହାକୁ ଲାଗିକରି ରହିଛି ଏକ ପ୍ରାଚୀନ ହିନ୍ଦୁ ମନ୍ଦିର। ପୋତାଗଡ଼ ବେଶ ମନୋରମ ଓ ଐତିହ୍ୟ ସମ୍ପନ୍ନ ସ୍ଥଳୀ, ଯାହାକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ଦେଇଛନ୍ତି, କିନ୍ତୁ ଏହାର ବିକାଶ ନେଇ ଅନେକ ସମୟରେ ପ୍ରତିଶ୍ରୁତି ମିଳିଥିଲେ ସୁଦ୍ଧା ଏହାର ଉନ୍ନତି ହୋଇପାରିନାହିଁ। ଆମେ ତ ଦୀର୍ଘ ଦିନ ହେଲା ଶୁଣି ଆସୁଛୁ ପୋତାଗଡ଼ ଉନ୍ନତି ହେବ, ଉନ୍ନତି ହେବ ବୋଲି କିଛି କିଛି ଖାଲି ଦେଖୁଛୁ, ଟିକେ ଟିକେ କାମ ହେଉଛି, ଖାଲି ସୌନ୍ଦର୍ଯ୍ୟ କ'ଣ ହେବ ବୋଲି ଏବେ ପୋତାଗଡ଼ର ସବୁ ସଫାସଫି ଖାଲି ଚାଲିଛି ସିନା। ଦୀର୍ଘ ଦିନ ହେଲା ଉନ୍ନତି ହେବା ପାଇଁ ବି ଚାହୁଁଛୁ, ଆମେ ବି ଚାହୁଁଛୁ ପୋତାଗଡ଼ ଜଲ୍ଦି ଶୀଘ୍ର କିଣ୍ଡା ବ୍ଲାଣ୍ଡ ହେଉ, ଖାଲି ଶୁଣିକିରି ଶୁଣିକିରି 10 ବର୍ଷ ହୋଇଗଲା। ପୋତାଗଡ଼ ଏଠାରୁ ଆମର ଗୋଟେ ଐତିହାସିକ ସ୍ଥଳୀ, ତା'ର ଉନ୍ନତି ହେଉ ଏବଂ ସରକାର ଆ ଉପରେ ପଦକ୍ଷେପ ନିଅନ୍ତୁ। ଏବଂ ଏଇଟା ଯେମିତି ଗୋଟେ ଅଛି ଭାରତବର୍ଷରେ ଗୋଟେ ପର୍ଯ୍ୟଟନସ୍ଥଳୀ ଭାବେ ନାଁ ରହୁ, ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତା'ର ବିକାଶ ଏବଂ ତା'ର ଉନ୍ନତି ଶୀଘ୍ର ତୁରନ୍ତ କରାଯାଉ। ଖାଲି ଏତିକି ନୁହେଁ, ପୋତାଗଡ଼ ଠିକ୍ ପଛ ଭାଗରେ ରହିଛି ବେଶ ମନମୋହିତ ଦୃଶ୍ୟ ଗଞ୍ଜା ମୁହାଣ, ଯେଉଁଠାରେ କି ଋଷିକୁଲିଆ ନଦୀ ସହ ବଙ୍ଗୋପସାଗର ମିଶ୍ରଣସ୍ଥଳୀ ରହିଛି। ଏ ପୋତାଗଡ଼ ପର୍ଯ୍ୟଟନସ୍ଥଳୀର ବିକାଶ ତଥା ପୁନରୁଦ୍ଧାର ଦାୟିତ୍ୱ ନେଇଛି ଓଟିଡିସି। ଏହି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ 37,68,000 ଟଙ୍କାର ଅନୁଦାନ ରାଶିରେ ବିକାଶ କାର୍ଯ୍ୟ ଚାଲିଛି। 2012ରୁ ଏହି ପର୍ଯ୍ୟଟନସ୍ଥଳୀର ବିକାଶ କାର୍ଯ୍ୟ ଆରମ୍ଭ ହୋଇଛି। ଏହାରି ମଧ୍ୟରେ 6 ବର୍ଷ ବିତିଯାଇଥିଲେ ମଧ୍ୟ ଇଞ୍ଚେ ମଧ୍ୟ କାର୍ଯ୍ୟ ଆଗେଇଲା ଭଳି ମନେ ହେଉନି। ଅନ୍ୟପଟେ ପୋତାଗଡ଼ର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯିବ। ତାମ୍ପରା ପରି ପୋତାଗଡ଼ରେ ମଧ୍ୟ ସ୍ମାର୍ଟ ପାର୍କ ନିର୍ମାଣ ହେବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ମୁଁ ଭାବୁଛି ଗୋଟେ ବର୍ଷ ଭିତରେ, 1.5 ବର୍ଷ ଭିତରେ ଇଏ ଏକ ପୂର୍ଣ୍ଣାଙ୍ଗ ରୂପ ନେଇକିରି ଏ ଯେଉଁ ପର୍ଯ୍ୟଟନ କ୍ଷେତ୍ର ବାହାରିବ, ସାରା ଓଡ଼ିଶା କାହିଁକି ସାରା ଭାରତକୁ ଇଏ ଆକର୍ଷଣ କରିବ। ପୋତାଗଡ଼ର ବି ସେଠି ଯେଉଁ ଏକ ପାର୍କ କରିବେ, ସ୍ମାର୍ଟ ପାର୍କ ହେବ ଭିତରେ, ତାପରେ ତା'ର ଗଡ଼ଖାଇ ବି ପୁନରୁଦ୍ଧାର କରିକି ସେଠି ବୋଟିଂ ବଗେରା ଫାସିଲିଟି ହେବ। ଲାଷ୍ଟ ୱିକ୍ରେ ଟୁରିଜମ୍ ସେକ୍ରେଟେରୀ ବି ସେଠି ଭିଜିଟ୍ କରିକି ଯାଇଛନ୍ତି। ତେବେ କେବେ ସରକାର ଏହି ପର୍ଯ୍ୟଟନସ୍ଥଳୀ ପ୍ରତି ଧ୍ୟାନ ଦେବେ ଏବଂ ଏହାର ଭାଗ୍ୟ କେବେ ବଦଳିବ ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।